Welcome friends. ଆଜି ମୁଁ ଆପଣମାନଙ୍କୁ ମୁଭି ଅପଡେଟ୍ ଦେବା ସହ ଗୋଟେ ସିରିୟସ୍ ଟପିକ୍ ଉପରେ କଥାବାର୍ତ୍ତା କରିବି। ତ କାଲି ରିଲିଜ୍ ହେଲା ଓଡ଼ିଆ ମୁଭି ଇନ୍ଦ୍ରଜାଲର ପୋଷ୍ଟର, ଯେଉଁଥିରେ କି ଆକ୍ଟିଂ କରୁଛନ୍ତି ସମ୍ବିତ, ଦେବଯାନୀ ଦେଗୁରିଆ ଓ ଅନ୍ୟ କଳାକାରମାନେ। ତ କାଲି ଇନ୍ଦ୍ରଜାଲର ଥାର୍ଡ଼ ପୋଷ୍ଟରଟି ରିଲିଜ୍ ହେଲା। ତ ସେ ଥାର୍ଡ଼ ପୋଷ୍ଟର ପୁରା ସେମ୍ ହେଇଛି 2019ରେ ରିଲିଜ୍ ତେଲୁଗୁ ମୁଭି ଇଭାରୁ, ଯେଉଁଟାକି ଗୋଟେ ସୁପରହିଟ୍ ଥ୍ରିଲର ଫିଲ୍ମ ଥିଲା। ତ ତା ପୋଷ୍ଟର ସହିତ ପୁରା ସେମ୍ ଅଛି ଇନ୍ଦ୍ରଜାଲର ପୋଷ୍ଟର। ତ ସେଟାକୁ କପି କହିବାକୁ ଗଲେ କମ୍ ହେବନି। ତ ମୁଁ କାଲି ଦେବଯାନୀଙ୍କ ପୋଷ୍ଟ ତଳେ କମେଣ୍ଟ କଲି ଯେ, ମ୍ୟାଡ଼ାମ୍, ଏ ପୋଷ୍ଟରଟି ଆପଣମାନେ ଦେଖିପାରୁଥିବେ, ମୁଁ ଲେଖିଛି, "This poster is same as Telugu movie Evaru. Ma'am, ସତ କୁହ, ଏଇଟା କପି ନା?" ତ ଏଇ କମେଣ୍ଟ ପଢ଼ିଲା ପରେ ସିଏ ମୋ କମେଣ୍ଟ ଡିଲିଟ୍ କରିଦେଲେ, ତା ସହିତ ମୋତେ ବ୍ଲକ୍ ହିଁ କରିଦେଲେ। ତାପରେ ମୁଁ ଆହୁରି ମୋ ଆଉ ଗୋଟେ ଆଇଡ଼ିରୁ ତାଙ୍କୁ ଯେତେବେଳେ ମୁଁ ଆଉ ମେସେଜ୍ କଲି, କାହିଁକି ସେ ମୋର କମେଣ୍ଟ ଡିଲିଟ୍ କଲେ, ଇଏ କଲେ, ତ ସେ ମୋତେ ରିପ୍ଲାଏ ଦେଲେ କି, ଆପଣ ଦେଖନ୍ତୁ, ଏଇଟା ମୋ ଆଇଡ଼ି ଆଙ୍ଗିରନ୍ଦ ଅପଡେଟ୍। ତ ସେ ମୋତେ କହିଲେ, "ଗସିପ୍ କରିବାର ଅଛି ପର୍ସନାଲି କର ଡିଅର୍, not here." ଏଠି here ସ୍ପେଲିଂଟି ବି ଭୁଲ ଅଛି। ତ don't spread hate. ସେମାନେ ମୋତେ କହିବାକୁ ଚାହୁଁଛନ୍ତି ଏଠି ହେଟ୍ ସ୍ପ୍ରେଡ୍ କରନି ଆଉ ଫିଲ୍ମଟି କପି ନୁହେଁ। ତ କପି ନୁହେଁ ଯଦି ପୋଷ୍ଟର କେମିତି ସମାନ ହେଲା? ଆଉ ଛାଡ଼, ପୋଷ୍ଟର ଯଦି ସମାନ, ତାପରେ ତ ଫିଲ୍ମ ଦେଖା ହେଲା ପରେ ଜଣାପଡ଼ିବ। ସେ ଏ ଆଇଡ଼ିଟାକୁ ମୋର କ'ଣ କରିଦେଇଛନ୍ତି, ତାକୁ ଆଉ ମେନସନ୍ କରିହେଉନି। ତ ମୁଁ ସେ କଥା କହୁନାହିଁ ଯେ ହିରୋଇନ୍ ବେକାର କି ହିରୋଇନ୍ କାହିଁ କପି ଫିଲ୍ମ କରୁଛି। ମୁଁ ଏତିକି କହିବା ପାଇଁ ଯାଉଛି ଯେ ଓଡ଼ିଆର ଡାଇରେକ୍ଟର ମାନେ କ'ଣ କରୁଛନ୍ତି? ଆପଣମାନେ, ମୁଁ ଦୟାକରି କହୁଛି, ଫିଲ୍ମ ଦେଖିବାକୁ ଯାଆନ୍ତୁନି। ଆପଣମାନେ ନଗଲେ ସେମାନେ ନିହାତି ତାଙ୍କର କିଛି କ୍ରିଏଟିଭିଟି ଦେଖେଇବେ। ନହେଲେ ଆପଣମାନେ ପଇସା ଖର୍ଚ୍ଚ କରୁଛନ୍ତି କପି ଫିଲ୍ମ ଦେଖିବା ପାଇଁ, ଯେଉଁଟାକି କିଛି ଦିନ ପରେ ହିନ୍ଦୀରେ ଡବ୍ ହେଇକି ଆସୁଛି। ତ ସେଇ ଫିଲ୍ମ ପାଇଁ ଆପଣ କାହିଁକି ନିଜର ପଇସା ଖର୍ଚ୍ଚ କରୁଛନ୍ତି, ମୁଁ ବୁଝିପାରୁନି। ତ ପ୍ଲିଜ୍ ଓଡ଼ିଆର ପୁରୁଣା ଡାଇରେକ୍ଟରମାନଙ୍କୁ କାଢ଼ନ୍ତୁ, କିଛି ନୂଆ ଡାଇରେକ୍ଟରମାନଙ୍କୁ ଦିଅନ୍ତୁ, ଯେଉଁମାନେ କି ଭଲ ଷ୍ଟୋରି ଉପରେ କାମ କରିପାରିବେ, ଭଲ ନିର୍ଦ୍ଦେଶନା ଦେଇପାରିବେ। ତ ଆଉ ପୁରୁଣାମାନଙ୍କୁ କାଢ଼ି ଦିଅନ୍ତୁ ୟାର। ସେମାନେ ତ ଖାଲି କପି କରିବାରେ ରହୁଛନ୍ତି, ସେମାନଙ୍କର ନିଜର କିଛି କ୍ରିଏଟିଭିଟି ନାହିଁ। ତୁ ମୋ ଲଭ୍ ଷ୍ଟୋରି କେତେ ସୁନ୍ଦର ଫିଲ୍ମ, ନିଜର କ୍ରିଏଟିଭିଟି। ବାବୁ ଭାଇଜାନ ଏଇ ରିସେଣ୍ଟ ରିଲିଜ୍ ହେଇଥିଲା, ତା ନିଜର ଅଛି କ୍ରିଏଟିଭିଟି। ତ ସେଇଟା କେତେ, ସେଇଟା ବି ସୁନ୍ଦର ଫିଲ୍ମ। ତ ଆପଣମାନେ ବି ନିଜେ କରନ୍ତୁ ନା, ଖାଲି କପି କରିଦେଲେ କ'ଣ ହେବ? ସେ ଆମେ ହିରୋଇନ୍କୁ ବ୍ଲେମ୍ କରିଦେଉଛେ, ସେଟା ଭୁଲ। ଡାଇରେକ୍ଟରମାନଙ୍କୁ କାଢ଼ିବାର ଅଛି ଆଉ ଫିଲ୍ମ ଦେଖିବାକୁ ହିଁ ଯାଆନ୍ତୁନି। ଆମକୁ ପ୍ରଥମ କର୍ତ୍ତବ୍ୟ ହେଲା ଆମର, ଆମେ ଫିଲ୍ମ ଦେଖିବାକୁ ହିଁ ଯିବାନି। ଆମେ ଆମ ପଇସା ଖର୍ଚ୍ଚ କରିକି ଯାଉଛେ ବୋଲି ସେମାନେ ସେଇ କପି ଫିଲ୍ମ ହିଁ କରୁଛନ୍ତି। ତ ଆମେ ନଗଲେ ସେମାନେ ତାଙ୍କର ନିଜେ କିଛି କ୍ରିଏଟିଭିଟି କରିବେ, ନହେଲେ ତ ତାଙ୍କର ଫିଲ୍ମ ଚାଲିବନି ଆଉ। ତ ମୋ କଥାଟିରେ ଆପଣମାନେ ସହମତ ଅଛନ୍ତି କି ନାହିଁ, ମୋତେ କମେଣ୍ଟ କରି ନିହାତି କହିବେ।